ମାସ ବ୍ୟବଧାନ ପରେ ପୁଣି ଚଳଚଞ୍ଚଳ ନଦୀଘାଟ। ମଳ ମାସ ସରିଥିବାରୁ ଶ୍ରାବଣର ଶେଷ ଦୁଇ ସୋମବାର ହେବ ଜଳ ଲାଗି। ମହାଦେବଙ୍କୁ ଜଳାଭିଷେକ କରିବେ କାଉଡ଼ିଆ। ଏଥିପାଇଁ ଚଳଚଞ୍ଚଳ ହୋଇଛି କଟକ କଡ଼ଗଡ଼ିଆ ଘାଟ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆମାନେ ଏକାଠି ହୋଇ ଅସ୍ଥାୟୀ ଶିବଲିଙ୍ଗଙ୍କୁ ପୂଜା କରିବା ସହ ଗଡ଼େଶ୍ୱର ମହାନଦୀ କୂଳରୁ ପାଣି ଉଠାଇଛନ୍ତି। ବିଶ୍ୱାସ ଓ ଭକ୍ତିର ଏକ ମହାମିଳନ ଦେଖିବାକୁ ମିଳିଛି। ପୂଜାର୍ଚ୍ଚନା ପରେ ପାଣି ଭାର ନେଇ ଶୈବପୀଠ ଅଭିମୁଖେ ଯାତ୍ରା କରିଛନ୍ତି କାଉଡ଼ିଆ। ମୁଖ୍ୟତଃ ଏ ଯେଉଁ ଜଳ ଲାଗି ପ୍ରଥମେ ଧର୍ମଶାସ୍ତ୍ର ଅନୁଯାୟୀ ରାବଣ ଏଇଟା ଆରମ୍ଭ କରିଥିଲା। ରାବଣ ଆରମ୍ଭ କରିବା ପରେ ଆସ୍ତେ ଆସ୍ତେ ଯେଉଁ ଆମର ବିହାର ବୈଦ୍ୟନାଥ ଧାମ ଅଛି, ବୈଦ୍ୟନାଥ ଧାମରେ ସେଠି ରାବଣ ଫାଷ୍ଟ ଜଳ ଲାଗିଗଲା। ଜଳ ଲାଗି କରିବା ପରେ ବିହାରୀମାନେ ସେଠୁ ଆରମ୍ଭ କଲେ ଫାଷ୍ଟ। ତାପରେ ଓଡ଼ିଶା ଲୋକ ଓଡ଼ିଆ ପରମ୍ପରା ଏମିତି ଚାଲିଲା ଆଉ, ଯେକୌଣସି ଲୋକ ରୋଗ ପ୍ରତିକାର ହେଇଥିବ କି ରୋଗ ହେଇଥିବ, ଏଇଟା ଶିବଙ୍କଠି ମାନସିକ କରିକି ଜଳ ଲାଗି କଲେ ରୋଗ ପ୍ରତିଶୋଧ ହୋଇଯାଏ ଏବଂ ରୋଗ କଟିଯାଏ। ମାସର ପ୍ରଥମ ଦୁଇ ସୋମବାର ହୋଇଥିଲା ଜଳ ଲାଗି। ତେବେ ଯୋଡ଼ା ଶ୍ରାବଣ ପଡ଼ିବାରୁ ମଝିରେ ମଳମାସ ପାଇଁ ଜଳ ଲାଗି ବନ୍ଦ ରହିଥିଲା। ମଳମାସ ଶେଷ ହେବା ପରେ ଅଗଷ୍ଟ ମାସର ଶେଷକୁ ଦୁଇଟି ସୋମବାର 21 ତାରିଖ ଓ 28 ତାରିଖ ଦିନ ଜଳ ଲାଗିର ବ୍ୟବସ୍ଥା ରହିଥିବା ସଂସ୍କୃତି ଗବେଷକମାନେ କହିଥିଲେ। ତେଣୁ ରବିବାର ପବିତ୍ର ଗଡ଼କଡ଼ିଆରୁ ଜଳଭାର ଧରି ଉତ୍ସାହର ସହ ଲିଙ୍ଗରାଜ, ଧବଳେଶ୍ୱର, ସର୍ପେଶ୍ୱର ଆଦି ଶୈବପୀଠ ଅଭିମୁଖେ ଯାତ୍ରା କରିଛନ୍ତି କାଉଡ଼ିଆ। ଲକଡାଉନ ପୂର୍ବରୁ ବର୍ଷା ଆସିଥିଲେ ମଝି ହାତ ଲକଡାଉନ ହୋଇଯାଇଥିଲା, ତାପରେ 2 ବର୍ଷ ଏଇଟା ହେଲା ଆଉ, 3 ବର୍ଷ ଚାଲିଲା ମୋ ଟୋଟାଲ ଉପରେ। ଆଚ୍ଛା, ଏଇଠି କ'ଣ କରାଯାଏ ଗଡ଼ଗଡ଼ିଆରେ? ଗଡ଼ଗଡ଼ିଆ ଆମେ ଆସି ପାଣି ଭାଇଙ୍କୁ ନେଇ ପାଣି ଶିବଲିଙ୍ଗ ପୂଜା କରିକି ପାଣି ନେଇକି ଯାଉ। ତାଙ୍କ ଆଶୀର୍ବାଦ ଥିଲେ ମୁଁ ଛୋଟା ଗୋଡ଼ରେ ଆଇଛି। ଆଚ୍ଛା, କେତେ ବର୍ଷ ହେଲା ଆପଣଙ୍କୁ? ମୋର ଏ ବର୍ଷକୁ 5 ବର୍ଷ ହେଲା। ଆଚ୍ଛା, ଆପଣଙ୍କ ବୟସ କେତେ ହେଲା? ବୟସ ହେଲାଣି 50। ଆମେ ସାମନ୍ତରାପୁରରୁ ଆସିଛୁ, ଲିଙ୍ଗରାଜଙ୍କ ପାଖକୁ ଯିବୁ। ଜଳ ଉଠାଣ ପାଇଁ ନଦୀପଠାରେ ପୋଲିସ, ଅଗ୍ନିଶମ ଓ ଡ୍ରାଫ୍ ପକ୍ଷରୁ ନଜର ରଖାଯାଇଛି। ବର୍ଷା ପରେ ନଦୀର ପାଣି ଅଧିକ ଥିବାରୁ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏକ ମାସ ପରେ ପୁଣି ଜଳ ଲାଗି ଯୋଗ ପଡ଼ିଥିବାରୁ ଅଧିକ ଭିଡ଼ ହେବା ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।